ମାନେ, ଆଜିର ସାଧାରଣ ଜ୍ଞାନ କାଳାଂଶଟିକୁ ତୁମମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ପଶୁପକ୍ଷୀ ଓ ସରୀସୃପ ଜଗତ ସମ୍ବନ୍ଧରେ ଜାଣିଥିଲେ। ତ ଆମେ ଆଜି ଜାଣିବା ବୃକ୍ଷଲତା ଓ ଉଦ୍ଭିଦ ଜଗତ ସମ୍ବନ୍ଧରେ। ବୃକ୍ଷଲତା ଆମକୁ କିପରି ସାହାଯ୍ୟ କରୁଛନ୍ତି, ଆମର ଆବଶ୍ୟକତା କିପରି ପୂରଣ କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା। 1 ନମ୍ବର ପ୍ରଶ୍ନ ଦେଖିବା। ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ନା, ହରିଡ଼ା, ବାହାଡ଼ା ଓ ଅଁଳାକୁ ତ୍ରିଫଳା ବୋଲି କୁହାଯାଏ। ତୁମେମାନେ ଲେଖିଲା ବେଳେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ଠିକ୍ ଅଛି? ଆସ, ଆମେ 2 ନମ୍ବର ପ୍ରଶ୍ନ କରିବା। କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ତାହା କେଉଁ ବୃକ୍ଷରୁ ଅଧିକ ପରିମାଣରେ ମିଳେ? ଉତ୍ତର କ'ଣ ହେବ? ନା, ଅଶ୍ୱତ୍ଥ ହେବ। ଉତ୍ତର ଅଶ୍ୱତ୍ଥ ହେବ। ତ 3 ନମ୍ବର ପ୍ରଶ୍ନ ଆସ ଦେଖିବା। ଜ୍ୱର ଓ ଖାସ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ? ଉତ୍ତର କ'ଣ ହେବ? ନା, ତୁଳସୀ। ଉତ୍ତର କ'ଣ ହେବ? ତୁଳସୀ ହେବ। ଏବେ ଆସ, ଆମେ 4 ନମ୍ବର ପ୍ରଶ୍ନ କରିବା। ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଯେତେବେଳେ ଆମମାନଙ୍କର ମୁଣ୍ଡ ବିନ୍ଧେ, ସେହି ସମୟରେ କେଉଁ ପତ୍ରକୁ ମୁଣ୍ଡ ବିନ୍ଧାର ଉପଶମ ପାଇଁ ବ୍ୟବହାର କରୁ? ଉତ୍ତର କ'ଣ ହେବ? ଘି କୁଆଁରୀ ବା ଘୃତ କୁଆଁରୀ। ତ ଏବେ ଆସ, ଆମେ 5 ନମ୍ବର ପ୍ରଶ୍ନ କରିବା। ସ୍ମୃତି ଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ଆମର ସ୍ମୃତି ଶକ୍ତି ବଢ଼ିବା ପାଇଁ, ମାନେ ଆମେ ମନେ ରଖିବା ପାଇଁ, ଆମର ସ୍ମୃତି ଶକ୍ତିକୁ ଅଧିକ କରିବା ପାଇଁ ଆମେ କେଉଁ ପତ୍ରକୁ ଖାଇବା ଉଚିତ? ତ ଉତ୍ତର କ'ଣ ହେବ? ନା, ବ୍ରାହ୍ମୀ। ଉତ୍ତର ହେବ ବ୍ରାହ୍ମୀ। ଏବେ ଆସ, ଆମେ 6 ନମ୍ବର ପ୍ରଶ୍ନ କରିବା। ମ୍ୟାଲେରିଆ ଓ ଜ୍ୱର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଆମର ଯେତେବେଳେ ମ୍ୟାଲେରିଆ ଜ୍ୱର ହୋଇଥାଏ, ସେହି ସମୟରେ ଆମେ କେଉଁ ଗଛର ପତ୍ରକୁ ପିଇବା ଦ୍ୱାରା ଆମର ଜ୍ୱର ଭଲ ହୋଇଥାଏ? ଉତ୍ତର କ'ଣ ହେବ? ନା, ଗଙ୍ଗଶିଉଳି। ଉତ୍ତର ହେବ ଗଙ୍ଗଶିଉଳି। ଏବେ ଆସ, ଆମେ 7 ନମ୍ବର ପ୍ରଶ୍ନ କରିବା। ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଯେତେବେଳେ ବହୁତ ପରିମାଣରେ ଝାଡ଼ା ହୋଇଥାଏ, ତ ଆମେ ସେହି ସମୟରେ କେଉଁ ଗଛର ଫଳକୁ ଆମେ ଖାଇବା? ତ ଉତ୍ତର କ'ଣ ହେବ? ନା, ଡାଳିମ୍ବ ହେବ। ତୁମମାନେ ସମସ୍ତେ ଡାଳିମ୍ବ ଖାଇଥିବ, ମୋତେ ଦେଖିଥିବ। ଦେଖ, ଇଏ ହେଉଛି ଡାଳିମ୍ବ। ତ ଏହି ଡାଳିମ୍ବ ଆମେ ଖାଇବା ଫଳରେ ଆମର ଝାଡ଼ା ରୋଗରୁ ଉପଶମ ମିଳିଥାଏ। ଏବେ ଆସ, ଆମେ 8 ନମ୍ବର ପ୍ରଶ୍ନ କରିବା। ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ? ଯେତେବେଳେ ଆମେ ଚର୍ମ ରୋଗ ଆଉ କୃମି ଆମକୁ ହୋଇଥାଏ, ସେହି ସମୟରେ କେଉଁ ଗଛର ପତ୍ରକୁ ଆମେ ଭିଜାଇ ଔଷଧ ରୂପେ ବ୍ୟବହାର କରାଯାଏ? ଉତ୍ତର ହେବ ଚିରେ ଇତା। ତାହେଲେ ଉତ୍ତର କ'ଣ ହେବ? ନା, ଚିରେ ଇତା। ଏବେ ଆସ, ଆମେ 9 ନମ୍ବର ପ୍ରଶ୍ନ କରିବା। କେଉଁ ଗଛ ତାର ଜୀବନରେ ଥରେ ଫଳ ଆସେ? ତୁମେମାନେ ଏମିତି ଏକ ଗଛ ନା କୁହ, ଯିଏ ତା ଜୀବନ କାଳରେ ଥରେ ମାତ୍ର ଫଳ ଦେଇଥାଏ। ଉତ୍ତର କ'ଣ ହେବ? ନା, କଦଳୀ ଓ ସପୁରୀ ମଧ୍ୟ ହେବ। ତାହେଲେ ଉତ୍ତର ଆମର କଦଳୀ ଓ ସପୁରୀ ହେବ। ଏବେ ଆସ, ଆମେ 10 ନମ୍ବର ପ୍ରଶ୍ନ କରିବା। କେଉଁ ଲତାର ମୂଳ ନାହିଁ? ଉତ୍ତର କ'ଣ ହେବ? ନା, ନିର୍ମୂଳି। ତାହେଲେ ଆମେ ଜାଣିଲେ ଯେ ନିର୍ମୂଳି ଲତାର ମୂଳ ନାହିଁ। ଏବେ ଆସ, ଆମେ 11 ନମ୍ବର ପ୍ରଶ୍ନ କରିବା। କେଉଁ ଗଛର ପତ୍ରରୁ ଗଛ ହୁଏ? ମାନେ ତୁମେମାନେ ତ ସାଧାରଣ ଜାଣିଛ, ଚେରରୁ ଗଛ ହୁଏ। କିନ୍ତୁ ତୁମେମାନେ ଏମିତି ଏକ ଗଛର ନାଁ କୁହ, ଯାହା ପତ୍ରରୁ ଗଛ ହୁଏ। ଉତ୍ତର କ'ଣ ହେବ? ନା, ଅମରପୋଇ। ଅମରପୋଇ ଗଛ ତୁମମାନେ ସମସ୍ତେ ଦେଖିଛ। ଦେଖ, ଇଏ ହେଉଛି ଅମରପୋଇ ଗଛ। ତ ଏହାର ପତ୍ରରୁ ପୁଣି ଗଛ ସୃଷ୍ଟି ହୋଇଥାଏ। ଏବେ ଆସ, ଆମେ 12 ନମ୍ବର ପ୍ରଶ୍ନ କରିବା। ବାଉଁଶ କେଉଁ ଜାତୀୟ ଉଦ୍ଭିଦ? ପିଲାମାନେ ଦେଖ, ଇଏ ହେଉଛି ବାଉଁଶ ଗଛ। ଏ ଯେଉଁ ବାଉଁଶ ଗଛ କେଉଁ ଜାତୀୟ ଉଦ୍ଭିଦ? ଏହା ହେଉଛି ଏକ ଘାସ ଜାତୀୟ ଉଦ୍ଭିଦ। ଚିନାବାଦାମ କେଉଁ ଜାତିର ଉଦ୍ଭିଦ ଅଟେ? ତୁମେମାନେ ଯାହାକୁ ବାଦାମ ବୋଲି କହୁଛ, ସେ ଚିନାବାଦାମ କେଉଁ ଜାତିର ଉଦ୍ଭିଦ? ଉତ୍ତର ହେବ ତୈଳବୀଜ ଜାତିର ଉଦ୍ଭିଦ। ଏବେ ଆସ, ଆମେ 14 ନମ୍ବର ପ୍ରଶ୍ନ କରିବା। ଗୋଲାପ କେଉଁ ଜାତିର ଉଦ୍ଭିଦ ଅଟେ? ଗୋଲାପ ଫୁଲ ତୁମେମାନେ ସମସ୍ତେ ଦେଖିଥିବ। ଇଏ ଦେଖ, ଇଏ ହେଉଛି ଗୋଲାପ ଫୁଲ। ଏଇ ଯେଉଁ ଗୋଲାପ ଫୁଲ କେଉଁ ଜାତିର ଉଦ୍ଭିଦ ଅଟେ? ଏ ଉତ୍ତର ହେବ ଗୁଳ୍ମ। ତାହେଲେ ଉତ୍ତର କ'ଣ ହେଲା? ନା, ଗୁଳ୍ମ ବୋଲି ହେଲା। ଏବେ ଆସ, ଆମେ 15 ନମ୍ବର ପ୍ରଶ୍ନ କରିବା। ଶରୀରରେ ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ? ତାହେଲେ ଆମ ଶରୀରରେ ବାୟୁ ଦୋଷ, ଯେଉଁ ଆମର ବାୟୁ ଦୋଷ ଅଛି, ସେହି ବାୟୁ ଦୋଷକୁ ନିରାକରଣ କରିବା ପାଇଁ ଆମେ କେଉଁ ଗଛର ପତ୍ରକୁ ବ୍ୟବହାର କରିବା? ଉତ୍ତର କ'ଣ ହେବ? ପ୍ରସାରୁଣୀ। ଉତ୍ତର ହେବ ପ୍ରସାରୁଣୀ। ଏବେ ଆସ, ଆମେ 16 ପ୍ରଶ୍ନ କରିବା। ଖାସ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଯଦି ତୁମମାନଙ୍କର ଖାସ ହେବ, ତାହେଲେ ତୁମେମାନେ କେଉଁ ଗଛର ପତ୍ରକୁ ବ୍ୟବହାର କରିବ? ଉତ୍ତର ହେବ ବାସଙ୍ଗ। ବାସଙ୍ଗ ପତ୍ର ବାଟିକି ପିଇବା ଫଳରେ ଆମେ ଖାସରୁ ଟିକେ ଉପଶମ ମିଳିଥାଏ। ପିଲେମାନେ, ଏବେ ତ ଆମେ ବୃକ୍ଷଲତା ଉଦ୍ଭିଦ ଜଗତ ବିଷୟରେ ଜାଣିଲେ। ବୃକ୍ଷଲତା ଉଦ୍ଭିଦ ଜଗତ କିପରି ଆମମାନଙ୍କୁ ସାହାଯ୍ୟ କରୁଛି, ସେଇ ବିଷୟରେ ମଧ୍ୟ ଜାଣିଲେ। ତୁମେମାନେ ଏହାକୁ ବାରମ୍ବାର ମନେ ରଖିବ ଏବଂ ଖାତାରେ ମଧ୍ୟ ଲେଖିବ। ଧନ୍ୟବାଦ ସମସ୍ତଙ୍କୁ।